ହ୍ୟାଲୋ ହାଇ ନମସ୍କାର। ଆମେ ବାହାରି ଯାଇଥିଲୁ ଆଜି ଦେବଗଡ଼ ଠାରୁ ପୁରୀ, ମିନିମମ୍ 400 କିଲୋମିଟର ପାଖାପାଖି, 370 80 ଖଣ୍ଡେ ହେଇଯିବ। ଆମେ ଯାଇକି ସେଠି ସକାଳୁ ସକାଳୁ ପହଞ୍ଚିଗଲୁ। ସକାଳୁ ସକାଳୁ ପହଞ୍ଚିକି ଦେଖିଲୁ ଯେ ସମୁଦ୍ର କେମିତି ଲହଡ଼ି ମାରୁଛି, କେତେ ସୁନ୍ଦର ସମୁଦ୍ର ଲହଡ଼ି ସହିତ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆସୁଛି ନା ସକାଳୁ ସକାଳୁ। ଭାଇ, ଏତେ ସୁନ୍ଦର ଲାଗୁଥାଏ ନା, ମନ ଛାଡ଼ୁନଥାଏ। ଯେତେ ଦେଖୁଥିଲେ ଆହୁରି ଦେଖିବା ପାଇଁ, ଆହୁରି ଦେଖିବା ପାଇଁ ଇଚ୍ଛା ଲାଗୁଥାଏ। ତ ସେଥିରେ ଦେଖିଲୁ ଅଟୋ, ଅଟୋ ବି ବସେଇବା ପାଇଁ ଲୋକମାନଙ୍କୁ ସେଥିରେ ବୁଲଉଥାନ୍ତି। ଦେଖନ୍ତୁ, କେତେ ଟଙ୍କା ପଚାରିବାକୁ କହିଲା 100 ଟଙ୍କା, 100 ଟଙ୍କା କିଏ 50 ଟଙ୍କା ଦେଇକି ଏମିତି ବସୁଥାନ୍ତି। କିନ୍ତୁ ଦୁଇ ବେରା ବୁଲେଇ ଦେବ, ବେଶୀ ବୁଲେଇବନି। ଦେଖନ୍ତୁ ଅଟୋ କେମିତି ଛିଡ଼ା ହେଇଛି। ସେଥିରୁ ଆଉ ଥରେ ଦେଖେଇବା ପାଇଁ ମୋତେ ଭ୍ୟୁ ଭଲ ଲାଗିଲା ସେଇ ସମୁଦ୍ରର, ସେଥିପାଇଁ ଆଉ ଥରେ ମୁଁ ସେଇ ଭ୍ୟୁଟା ଦେଖାଉଛି ଆପଣମାନଙ୍କୁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଆପଣ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତାପରେ ସେଠୁ ଆମେ ଗାଧୋଇବା ପାଇଁ ମୋ ଦିଦି, ମୋ ଜିଜୁ, ମୋ ଭାଣିଜୀ, ଭଣଜା ସମସ୍ତେ ଯାଇଥିଲୁ। ସେଇଟା ଦେଖନ୍ତୁ, ମୋ ଭାଣିଜୀ ଆଉ ଭଣଜା ମାନେ କେମିତି ଯାଇକି ପାଣିରେ ଖେଳିବେ ଟିକେ ସମୟ ପରେ। ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ, ମୋ ଜିଜୁ ବି ମଧ୍ୟ ଫଟୋ ଉଠାଉଛନ୍ତି। କେତେ ସୁନ୍ଦର ଲାଗୁଛି ଆପଣମାନେ ଦେଖିବେ। ଦେଖନ୍ତୁ, ଗାଧୋଇବା ପାଇଁ ଷ୍ଟାର୍ଟ ହେଇଗଲାଣି ପ୍ରୋଗ୍ରାମ୍। କିଛି ସମୟ ପରେ ଆମେ ଗାଧୋଇବା ପାଇଁ ଯାଉଛୁ। ସବୁ ଛୋଟ ଛୋଟ ଛୁଆମାନଙ୍କୁ ଉପରକୁ ଆଣି ପକାଇବା ପାଇଁ ବହୁତ ଚେଷ୍ଟା କରିଥାଏ, ହେଲେ ବି ସେମାନେ ଯାଇକି, ଦେଖନ୍ତୁ ମୋ ଭଣଜାଟା, ମୋ ଭଣଜାଟା କେମିତି ଯାଇକି ସେଠି ଗାଧୋଇବାରେ ଷ୍ଟାର୍ଟ କରିଦେଲାଣି। ଏଇଟା ମୋ ଭଣଜା, ଇଏ ମୋ ଭାଣିଜୀ। ୱାଓ, ଏଇଟା ଆଉ ଗୋଟେ ମୋ ଭାଣିଜୀ, ମୋ ଜିଜୁର ଭାଇର ଝିଅ। ଇଏ ମାନେ ଦୁଇ ଭଉଣୀ ଯାକ ଦେଖନ୍ତୁ କେମିତି ଖେଳୁଛନ୍ତି। ମୋ ଭଣଜାଟାକୁ ଭିଡ଼ି ଭିଡ଼ିକା ଆଣୁଛନ୍ତି ଦେଖନ୍ତୁ। ଓ ମୋ ସାଙ୍ଗ, ମୋ ସାଙ୍ଗ ତାର ମନ୍ଦିର କରିବାରେ ଲାଗି ପଡ଼ିଛନ୍ତି। ସେ ଦୁଇଟା ମନ୍ଦିର କରିବ। ଦେଖନ୍ତୁ, ତା ପୁଅ ଆସିକି ପୁଣି ଭାଙ୍ଗିବାକୁ ଚେଷ୍ଟା କରିବ। ଆଗକୁ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ହେଇଛି ଭାଇ। ଦେଖନ୍ତୁ ମୋ ସାଙ୍ଗ କେମିତି ମନ୍ଦିର ତୋଳୁଛି। ୱା, ପୁରା ବିଶୁ ମହାରଣା। ଆଉ ଦେଖନ୍ତୁ ସେଠି ମୋ ଭଣଜାଟା ଏବେ ଆସିଗଲା। ଓ ମୋ ଭଣଜା, ତା ପୁଅ ବି ସେଠି ଦେଖୁଛନ୍ତି ବାଲି ମାରୁଛି। ଆମେ ସେଠିକାର ଭ୍ୟୁ ଦେଖି ସାରିଲା ପରେ ଭାଇ, ଗାଧୋଇବା ପାଇଁ କିଛି ସମୟ ପରେ ଗାଧୋଇବା ପାଇଁ ସେଠି ଓହ୍ଲେଇ ପଡ଼ିଲୁ। ମନ୍ଦିର, ଦୁଇଟା ମନ୍ଦିର ଖୋଲା ହେଉଛି, ଦୁଇଟା ଯାକ ପାଇଁ। ଓହୋ, ଛୋଟ ଛୁଆଟା କେମିତି ଶୋଇ ପଡ଼ୁଛି। ମୋ ଭଣଜା ଦେଖନ୍ତୁ, ମୋ ଭଣଜାକୁ ମୁଁ ନେଇକି ଭିତରକୁ ଯାଉଛି ଗାଧୋଇବା ପାଇଁ। କେତେ ସୁନ୍ଦର ଭାଇ ଦେଖନ୍ତୁ। ୱାଓ, ଦେଖନ୍ତୁ ଲହଡ଼ି କେତେ ଜୋରରେ ଜୋରରେ ମାରୁଥାଏ ଭାଇ ସକାଳୁ ସକାଳୁ। ଦେଖନ୍ତୁ, ତାପରେ ଆମେ ଗାଧୋଇ ସାରିଲା ପରେ ଆସିଗଲୁ ଏଇଠି ଆମର ପୋଖରୀକୁ। ତାର ନାଁ ଥାଏ ନରେନ୍ଦ୍ର ପୁଷ୍କରିଣୀ। ଭାଇ ଦେଖନ୍ତୁ, ପାଣି ଭିତରେ ହିଁ, ସେ ପୋଖରୀଟା ଭିତରେ ହେଇଛି ମନ୍ଦିରଟା। ମନ୍ଦିରରେ ଯିଏ ଯାହା ଯେମିତି ଯାଉଥାନ୍ତି ଦର୍ଶନ କରି, ଆମେ ବି ମଧ୍ୟ ଗଲୁ ସେଠି ଦେଖିବା ପାଇଁ, ଦେଖିଲୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ଲୋକ ମଧ୍ୟ ଗାଧଉଛନ୍ତି। ତାପରେ ଆମେ ସେଠୁ ବାହାରି ଆସିଲୁ ବଡ଼ ଦାଣ୍ଡ। ବଡ଼ ଦାଣ୍ଡରେ ଦେଖନ୍ତୁ ମୋ ଜିଜୁ ମୋ ଭଣଜାକୁ ନେଇକି ଆଗ ଯାଉଛନ୍ତି। ଦେଖନ୍ତୁ କେତେ ଭାଇ ବଡ଼ ବଡ଼ ଘର, କେତେ ସୁନ୍ଦର ଲାଗୁଛି ରେ ଭାଇ। ବଡ଼ ଦାଣ୍ଡକୁ ଯେତେବେଳେ ମୁଁ ଭାଇ ପ୍ରଥମ ଗଲି, ମନ ତୃପ୍ତି ହେଇଗଲା। ପ୍ରଭୁଙ୍କର ଦାଣ୍ଡରେ କେତେ ଶାନ୍ତି ଲାଗିଲା ଭାଇ। କେତେ ଗୁଡ଼ାଏ ସାମାନ ଦେଖନ୍ତୁ ବିକିବା ପାଇଁ ବସିଛନ୍ତି। ଆମେ ତାପରେ ସେଠୁ ଚାଲିଗଲୁ ମନ୍ଦିର ପାଖକୁ। ମନ୍ଦିରରେ ତ ପ୍ରଭୁ ନାହାନ୍ତି। ପ୍ରଭୁ ନଥିଲେ ମଧ୍ୟ ଆମେ ସେଠିକି ଯାଇକି ମୋ ଭଣଜାର ଚୁଟି ପକାଇବା ପାଇଁ ସେଠିକି ଆମେ ଗଲୁ। ଗଲା ପରେ ଦେଖନ୍ତୁ ଅରୁଣ ସ୍ତମ୍ଭ। ପ୍ରଥମରେ ଯେଉଁ ପ୍ରବେଶ ଦ୍ୱାରରେ ଯେଉଁ ଜଗା ଥାନ୍ତି, ସେଠି ଆମେ ଦର୍ଶନ କଲୁ। ଦେଖନ୍ତୁ ମୋ ଭଣଜାର ଚୁଟି କେମିତି କଟା ହେଉଛି। ଓ ଏବେ କିଛି ସମୟ ପରେ ସେ ଭାଇ ଠାଳୁ ହେଇଯିବ ରେ। ବାରିକ ଚାଞ୍ଛିବାରେ ଭାଇ ବ୍ୟସ୍ତ ଅଛି ବାରିକ। ସେଠୁ ଆମେ ନେଇଗଲୁ କ'ଣ କ୍ଷୀରସାଗର ନା କ'ଣ ଗୋଟେ, ତା ନାଁ ମୋର ଟିକେ ମନେ ପଡ଼ୁନି। ସେଠିକି ଆମେ ଗାଧୋଇବା ପାଇଁ ମୋ ଭଣଜାକୁ ନେଇଗଲୁ। ଦେଖନ୍ତୁ, ମୋ ଭଣଜା ଆଗ ଆଗ ଯାଉଛନ୍ତି ମୋ ଜିଜୁ ଦେଇକି, ମୋ ଦିଦି ପଛେ ପଛେ ଯାଉଛନ୍ତି। ଦେଖନ୍ତୁ ଭାଇ, କେତେ ସୁନ୍ଦର ଭିଉ ହେଇଛି। ମଝିରେ ଗୋଟେ ଛୋଟ ମନ୍ଦିର ଭଳିଆ ଅଛି। ସେଠିକି ଗଲେ ଗାଧେଇବା ପାଇଁ। ଗାଧେଇ ସାରିଲା ପରେ କ'ଣ ପଇସା ଗୋଟେ ମାଗିଲେ, ତୁଠ ତୁଠରେ ଗାଧେଇବା ପାଇଁ ପଇସା ଦିଅନ୍ତୁ, ସେ ମୂଲ୍ୟ। ତାପରେ ଆମେ ବେଶୀ ଟଙ୍କା ଦେଇନାହୁଁ, 20 ଟଙ୍କା ଦେଲୁ। ସେଥିରୁ ଆସିଲୁ ଭାରି ଆମେ ଭାଇ। ଯେମିତି ଦେଉଳ ଦର୍ଶନ ସରିଗଲା, ସେଠି ତ ଆମକୁ ମୋବାଇଲ ଏଣ୍ଟ୍ରି କଲେନି। ସେଠୁ ତାପରେ ଆମେ ମାଉସୀ ମା ମନ୍ଦିରକୁ ବାହାରିଲୁ ଯିବା ପାଇଁ, ଜଗାକୁ ଦର୍ଶନ କରିବା ପାଇଁ, ଯେଉଁଠି ଗୁଣ୍ଡିଚା। ସେଥିରେ ଗଲାବେଳେ ଭାଇରେ 1 କିଲୋମିଟର ପର୍ଯ୍ୟନ୍ତ ଖାଲି ଲମ୍ବା ଲାଇନ୍, ଯେଉଁଟାକି ସେ ମନ୍ଦିର ଠାରୁ ମେନ୍ ଟ୍ରାଫିକ୍ ପର୍ଯ୍ୟନ୍ତ। ଭାଇ, ଆମେ ଦେଖିଲା ପରେ ତ ଆମ ମୁଣ୍ଡ ଗୋଲ ହେଇଗଲା। ଆଉ ଭାଇ ଜଣକୁ ପଚାରିଲୁ ଆମେ, ସେ କହିଲା ମୋବାଇଲ ଆଉ ତୁମର ସବୁ ଜୋତା ଯଦି ରଖିବା ପାଇଁ ତୁମକୁ ଆଗ 2 ଘଣ୍ଟା ଲାଗିବ ଲାଇନ୍।